ଆମେ ବି କିରୋସିନ ପିଇ ପାରୁ, ସେଇ ଥଣ୍ଡା ପାଟିରେ ସେ ରଖିକିରି ଏ ବିରାଟ ତରବାରୀକୁ ସେ ବୁଲେଇବେ ଚାରିକରେ। ଶେଷ ସଂଗ୍ରାମ ନାକ ସତର୍କର ଆଖି କଟି ପରେ ଶେଷ ସରକାର କେଉଁଠି ବି ଯାଇକି ଫୁଟି ତୁ ସବୁର ଜିମେଦାରୀଙ୍କ ସେଇ ସେନାନୀର ସବୁର ଜିମେଦାରୀଙ୍କ ସେଇ ମୋର ସେଇ ପରାକାଷ୍ଠା ଆମ ପରିବାର ଦେଖିବା ଆମ ଦେଶ ଗୋଟିଏ ପରିବାର। ଆମେ ଯଦି ମାନିବା ମୋ ଦେଶ ହେଉଛି ମୋର ପରିବାର। ଏବେ ତ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ମୋର ପରିବାର, ତ ଆମେ ଯଦି କହିବ ଭାରତ ମୋର ପରିବାର ତେବେ ଲାଗିବ ଆମକୁ ସତେ ଯେମିତି ଏଠି ମୋର କେହି ପର ନାହିଁ, ଏଠି ମୋର କିଏ ଉପର ନୁହଁ, ଏଠି ମୋର ସବୁ ଆପଣାର। ଆମେ କାମ କରିବା ତ ଦେଶ ପାଇଁ କାମ କରିବା, ଆମକୁ ନିଆଁକୁ ଡର ନାହିଁ। ଆମେ ସଂଗ୍ରାମୀ, ଆମେ ପାଇକ, ଆମେ ଭାରତୀୟ, ଆମେ ମହାଭାରତୀୟ। ମହାଭାରତର ଉର୍ଜା ଆମ ସମସ୍ତଙ୍କ ଭିତରେ ସେଇ ରକ୍ତ ବହିଛି ଯେଉଁଠି ଥିଲେ ସୁଭାଷ ବୋଷ, ଯେଉଁଠି ଥିଲେ ବିବେକାନନ୍ଦ, ଯେଉଁଠି ଥିଲେ ରାଣା ପ୍ରତାପ। ଆମକୁ କାହାକୁ ଡର ନାହିଁ, ନା ଅଗ୍ନି କି, ନା ପାଣି କି, ନା ପ୍ରତିପକ୍ଷ କି। ଆମେ ନିଜ କୌଶଳରେ ନିଜ ବୁଦ୍ଧିମତାରେ ଆମେ କଡ଼ାୟତ କରିବୁ ସମସ୍ତଙ୍କୁ। ଇଏ ନୈପୁଣ୍ୟତା ଉପରକୁ ପୁଣି ଫିଙ୍ଗୁଛି, ପୁଣି ଧରୁଛି ବନାଟି, ଅଗ୍ନି ବନାଟି, ଇଏ ନିଜକୁ ସୁରକ୍ଷା ଦଉଛି। ଆସ, କିଏ ତ କହିବ ମୁଁ ସାହସୀ? ଆସ, କିଏ ତ କହିବ ମୁଁ ନିଜକୁ ସୁରକ୍ଷା ଦଉଛି? ଆରେ ତାଳି ମାରିବେ ତ, ସେ ପିଲାଟାକୁ ଟିକେ ପ୍ରୋତ୍ସାହିତ କରିବା, ସେ ଆଗକୁ ଆସୁ। ସେ ଆମର ଗାଥା କହୁଛି, ଆମର ବୈଜୟନ୍ତୀର ଗାଥା କହୁଛି, ଆମ ପରମ୍ପରାର ଗାଥା କହୁଛି। ଆମେ ସମସ୍ତେ ଯେଉଁଦିନ ଚିନ୍ତା କରିବା, ମୋତେ ବି କିଛି ଦେଶ ପାଇଁ କରିବା ପାଇଁ ଅଛି, ମୋତେ ବି ଦେଶ ପାଇଁ ସାମାନ୍ୟ ମାତ୍ର ଚିନ୍ତା କରିବାର ଅଛି। ସୁରକ୍ଷା ଦୃଷ୍ଟିକୋଣରୁ ହଉ, ଦେଶ ଗଢ଼ିବାରୁ ହଉ, ଦେଶକୁ ସୁନ୍ଦର ବନେଇବା ପାଇଁ ହଉ, ଦେଶକୁ ସବୁଜ ବନେଇବା ପାଇଁ ହଉ, ଦେଶକୁ ସୁସ୍ଥ ରଖିବା ପାଇଁ ହଉ, ଦେଶକୁ ପରିଷ୍କାର ରଖିବା ପାଇଁ ହଉ, ତେବେ ଆମେ ଜାଣିବା ମୁଁ ଦେଶ ପାଇଁ କିଛି କରୁଛି। ଆଉ ଦେଶ ପାଇଁ ଯଦି ସବୁବେଳେ ଆମେ ଅଣ୍ଟାରେ ଗୋଡ଼େଇକିରି ଇଏ ପୁଣି ସେମିତି ଯେମିତି ପାଟିରେ ଧରିଥିଲେ, ନିଜକୁ ସାହସିକ ହେବା ପାଇଁ ଅଛି। ଏଇଟାକୁ ସେତିକି ରଖନ୍ତୁ, ପିଲାମାନେ ଖରାରେ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ, ଧନ୍ୟବାଦ ରାମଚଣ୍ଡୀ।